କେନ୍ତି ଭାଇ ମାନେ ମଜା କେନ୍ତି ଲାଗଲା ଆଜି କୁହ ତକ ମଜା କେନ୍ତି ଲାଗଲା ଆଜି ଇଟା କୁହ ନାଇଁ ନିକ ନ ଲାଗଲା ମୁସଡି କେ କହିଲନ ଯେ ନିକ ନ ଲାଗଲା ବୋଲେ କାଇ ଗନେ ଦାଙ୍ଗରି ତକ ହୁନ ନାଇଁ ଏବେ ଡକ ସାବାସ ଆମକେ ତ ମେସ ଦାଢି ପକାଟ ଲାଗ ପିଲା ମନ ତ ବଟା ବିଚଲାର ନାଇଁ ଏକ ରେ ଏକରେ ଲାଇନ ମାରିବି ନା ଜାନ क्या बात है सर, क्या बात है सर। भाई बीजे हम टी कंट्रोल कोले से लास्ट वाला बार कथा हलु आरी सत में भाई बनवा तो यस यस नहीं बोल ले तुम ही मुरमुरा तो साला ये दुख का खत्म नहीं होता बे।